ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଜାରି ରହିଛି ମତଗଣତି ପ୍ରକ୍ରିୟା ଏବଂ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଗୁଆ ଅଛି। ତେବେ କେଉଁ ଆସନରେ କେଉଁ ଦଳ ରହିଛି ଆଗରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସକାଳ 8ଟାରୁ ଜାରି ରହିଛି ଭୋଟ ଗଣତି ପ୍ରକ୍ରିୟା ଓ ଭୋଟ ଗଣତି ଯେତେ ଯେତେ ଆଗେଇବାରେ ଚାଲିଛି ସେତେ ସେତେ ଟ୍ରେଣ୍ଡ ଆଗେଇ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ମୁତାବକ ଜାଣନ୍ତୁ କେଉଁ ଆସନରେ କିଏ ଅଛନ୍ତି ଆଗରେ। ତେବେ ଖଣ୍ଡପଡ଼ାରେ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଖୋର୍ଦ୍ଧାରେ ଜିତୁ ମିତ୍ର, ବେଗୁନିଆରୁ ରାଜେନ୍ଦ୍ର ସାହୁ, ଚିଲିକାରୁ ପ୍ରଶାନ୍ତ ଜଗଦେବ, ହିନ୍ଦୋଳରୁ ସୀମାରାଣୀ ନାୟକ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ନବରଙ୍ଗପୁରରୁ ରମେଶ ମାଝି, ପିପିଲିରୁ ପ୍ରଦୀପ ମହାରଥୀ, ପାଟଣାଗଡ଼ରୁ ସରୋଜ ମେହର, ବ୍ରଜରାଜନଗରରୁ କିଶୋର କୁମାର ମହାନ୍ତି, ବଣାଇରୁ ଲକ୍ଷ୍ମଣ ମୁଣ୍ଡାଇ, କଟକ ବାରବାଟୀରୁ ମହମ୍ମଦ ମକିମ, ମହଙ୍ଗାରୁ ପ୍ରତାପ ଜେନା, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ସୁନ୍ଦରଗଡ଼ ବିଧାନସଭାରୁ କୁସୁମ ଟେଟେ, ରାଜଗାଙ୍ଗପୁରରୁ ସିଆର୍ ରାଜନ, ବସ୍ତରୁ ବିଜୟ ନାୟକ, ଧାମନଗରରୁ ବିଷ୍ଣୁଚରଣ ସେଠୀ, ଭୋଗରାଇରୁ ଅନନ୍ତ ଦାସ ଏବଂ ବ୍ରହ୍ମଗିରିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତେବେ ଏତେ ସବୁ ଆସନ ମଧ୍ୟରେ ବହୁତ ରହିଛନ୍ତି ବିଜେଡ଼ି ଏବଂ କମ୍ ସଂଖ୍ୟାରେ କଂଗ୍ରେସ ଏବଂ ବିଜେପି। ଯାହା ଲାଗୁଛି ଏଥର ଓଡ଼ିଶାରେ ବିଜେଡ଼ି ହିଁ ରାଜ କରିବାକୁ ଯାଉଛି। ତେବେ ଫଳାଫଳକୁ ନେଇ ଏମିତି କରେଣ୍ଟ ନ୍ୟୁଜ୍ ଆପଣଙ୍କୁ ଆମେ ଦେବୁ, ତା ପାଇଁ ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।